ନମସ୍କାର ଦର୍ଶକ ବନ୍ଧୁ, ୟୁପିଆଇକୁ ନେଇ ଏବେ ଏବେ ଆସିଲା ଏକ ବଡ଼ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଫୋନ୍ପେ, ଗୁଗଲ୍ ପେ କିମ୍ବା ପେଟିଏମ୍ ୟୁଜ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମ ଖୁବ୍ ଶୀଘ୍ର ଏକ ନୂତନ ବିଶ୍ୱସ୍ତରୀୟ ପରିଚୟ ହାସଲ କରିପାରେ। ସୂଚନା ଅନୁଯାୟୀ, ସରକାର ଭାରତୀୟ ଉପଭୋକ୍ତାମାନଙ୍କୁ ଦେଶ ଭିତରେ ଯେପରି ୟୁପିଆଇ ବ୍ୟବହାର କରୁଛନ୍ତି, ସେପରି ବିଦେଶରେ ପେମେଣ୍ଟ କରିବାକୁ ଅନୁମତି ଦେବା ପାଇଁ ଏକ ଯୋଜନା ଉପରେ କାମ କରୁଛନ୍ତି। ଏଥିପାଇଁ ଚାଇନା ସମ୍ବନ୍ଧିତ କିନ୍ତୁ ସିଙ୍ଗାପୁର ଭିତ୍ତିକ ଫିନଟେକ୍ କମ୍ପାନୀ ଆଣ୍ଡ ଇଣ୍ଟରନ୍ୟାସନାଲ platform ଅଲିପେକୁ UPI ସହିତ ସଂଯୁକ୍ତ କରିବା ପାଇଁ ଆଲୋଚନା ଚାଲିଛି। ଯଦି ଏହି ଯୋଜନା ବାସ୍ତବରେ ପରିଣତ ହୁଏ, ତେବେ ଏହା ଭାରତର ଡିଜିଟାଲ ପେମେଣ୍ଟ ଇତିହାସରେ ଏକ ପ୍ରମୁଖ ମୋଡ଼ ନେଇପାରେ। ରିପୋର୍ଟ ଅନୁଯାୟୀ, ଭାରତ ସରକାର ଅଲିପେକୁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ୟୁପିଆଇ ସହିତ ସଂଯୁକ୍ତ କରିବାର ସମ୍ଭାବନା ଉପରେ ବିଚାର କରୁଛନ୍ତି। ଲକ୍ଷ୍ୟ ହେଉଛି ୟୁପିଆଇକୁ କେବଳ ଭାରତରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ବ୍ୟବହାରଯୋଗ୍ୟ କରିବା। ଏହି ପଦକ୍ଷେପ ଭାରତୀୟ ଉପଭୋକ୍ତାମାନଙ୍କୁ ବିଦେଶରେ ସେମାନଙ୍କ ମୋବାଇଲ ଫୋନରୁ ସିଧାସଳଖ ୟୁପିଆଇ ପେମେଣ୍ଟ କରିବାକୁ ଅନୁମତି ଦେଇପାରିବ। ଯଦି ଏହି ସହଭାଗିତା ବାସ୍ତବରେ ପରିଣତ ହୁଏ, ତେବେ ଭାରତୀୟ ପର୍ଯ୍ୟଟକମାନେ ସର୍ବାଧିକ ସିଧାସଳଖ ଲାଭବାନ ହେବେ। ଯେଉଁ ଦେଶ ଏବଂ ବଜାରରେ ଅଲିପେ ନେଟୱାର୍କ ଉପଲବ୍ଧ, ସେଠାରେ ଭାରତୀୟ ଯାତ୍ରୀମାନେ ଦୋକାନ, ହୋଟେଲ ଏବଂ ସେବା ପ୍ରଦାନକାରୀଙ୍କ ଠାରେ ୟୁପିଆଇ ସହିତ ସିଧାସଳଖ ପେମେଣ୍ଟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ଖବର, ଯାହା ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।